ଜୟ ଜଗନ୍ନାଥ। ଆଜି ହେଉଛି 28 ଜାନୁଆରୀ ସୋମବାର 2019 ମସିହା ମାଘ ମାସ କୃଷ୍ଣପକ୍ଷ ମକର 15 ଦିନ ଅଷ୍ଟକା ଶ୍ରାଦ୍ଧ ଲାଲା ଲଜପତ ରାୟଙ୍କ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ଅଷ୍ଟମୀ ଦିବା 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ଦିବା 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ନାରିକେଳ ବା ନଡ଼ିଆ ଦିବା 2 ଘଣ୍ଟା 45 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 3 ଘଣ୍ଟା 21 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 10 ଘଣ୍ଟା 52 ମିନିଟ୍ରୁ ଦିବା 1 ଘଣ୍ଟା 5 ମିନିଟ୍ ମଧ୍ୟ, ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ରୁ ରାତ୍ରି 8 ଘଣ୍ଟା 58 ମିନିଟ୍ ମଧ୍ୟ। ମେଷରାଶି ଚଞ୍ଚଳ ପ୍ରକୃତିର ହେବେ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ଅନ୍ୟକୁ ସାହାଯ୍ୟ କରି ଆତ୍ମତୃପ୍ତି ପାଇବେ, ଦାମ୍ପତ୍ୟ ଜୀବନ ହର୍ଷ ଉଲ୍ଲାସରେ କଟିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ବହି ଯାଉଥିବା ଜଳରାଶିରେ ଫମ୍ଫା ମାଠିଆଟିଏ ଭସାଇ ଦିଅନ୍ତୁ। ମନ ପ୍ରଫୁଲ୍ଲ ଓ ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ବାତାବରଣ ସହଜ ସରଳ ଓ ଆନନ୍ଦଦାୟକ ରହିବ, ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରିବେ, ଆୟ ଉତ୍ତମ ହେବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଦୟାଳୁ ସ୍ୱଭାବର ହେବେ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ, ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ। ମିଥୁନ ରାଶି ଧୈର୍ଯ୍ୟଚ୍ୟୁତ ହେବେ, ଶାରୀରିକ ଓ ମାନସିକ ଅବସ୍ଥା ଭଲ ରହିବ ନାହିଁ, ଆର୍ଥିକ ଅସୁବିଧା ମଧ୍ୟ ଦେଖାଦେବ, କର୍ମସ୍ଥଳରେ କୌଣସି କାମରେ ମନ ଲାଗିବ ନାହିଁ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ, ପିଲାମାନେ ବିଶୃଙ୍ଖଳିତ ହେବେ, ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର ସୂର୍ଯ୍ୟ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶି ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ, ଆୟ ମଧ୍ୟମ ଧରଣର ରହିବ, ପାରିବାରିକ ଜୀବନ ସୁଖଶାନ୍ତିରେ କଟିବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ, ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ। ସିଂହ ରାଶି ଦିନ ସାରା କାର୍ଯ୍ୟବ୍ୟସ୍ତ ରହିବେ, ଶରୀର ଓ ମନ ଭଲ ରହିବ, ସୁଖ ସମ୍ମାନ ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ, ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ, ମାଲି ମକଦ୍ଦମାରେ ବିଜୟୀ ହେବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ କ୍ଷୀର କଦଳୀ ଓ ମିଶ୍ରି ଲାଗି କରନ୍ତୁ। ହସ ଖୁସିରେ ଦିନଟି ଅତିବାହିତ କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର କୌଣସି ଅନ୍ଧ ବା ବୟସ୍କା ବିଧବା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ଓ ଧଳା ବସ୍ତ୍ର ପ୍ରଦାନ କରନ୍ତୁ। ବ୍ୟସ୍ତତା ଭିତରେ ଦିନଚର୍ଯ୍ୟା କରିବେ, ଦେହ ସୁସ୍ଥ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ, ଆୟ ଉତ୍ତମ ହେବ, ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ, ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅନୁକୂଳ, ଆଇନ ଅଦାଲତ ସମ୍ପର୍କୀୟ କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟରେ କାରବାର ସନ୍ତୋଷଜନକ ହେବ। ପ୍ରତିକାର କୌଣସି ନଦୀ ହ୍ରଦ ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାଗୁଳା କରି ପକାଇ ଦିଅନ୍ତୁ। ମନ ପ୍ରଫୁଲ୍ଲ ରହିବ, ଶରୀର ସୁସ୍ଥ ରହିବ, ଉଚ୍ଚ ଆଶାବାଦୀ ହେବେ, ସମୟର ସଦ୍ବ୍ୟବହାର କରିବେ, ପାରିବାରିକ ଜୀବନରେ ସୁଖଶାନ୍ତି ବିରାଜମାନ ହେବ, ମହିଳାମାନେ ବ୍ରତ ଉପବାସ କରିବେ, ଛାତ୍ରଛାତ୍ରୀମାନେ ସାଙ୍ଗସାଥୀ ପ୍ରିୟ ହେବେ, ଜମିବାଡ଼ି ସମ୍ପର୍କିତ ଅସୁବିଧା ଦୂର ହେବ, ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ, ବ୍ୟବସାୟରେ ଅଧିକ ପୁଞ୍ଜି ବିନିଯୋଗ କରିବେ।
प्रतिकार ग्राम देवती निकट में घी दीपटे जाणतु उखुड़ा भोग लागी करंतु। धनुराशि शरीर सुस्थ और मन प्रफुल्ल रहिबो, मन ध्यान पूर्वक समस्त कार्य सुरखुरी तुलाइबे, देवदर्शन करिबे, आय भल हेबो, आशा करुथबा दिगरु अर्थ प्राप्ति हेबो, दाम्पत्य जीवन सुख स्वाच्छंद भरा रहिबो, सुस्वादु भोजन प्राप्त हेबो, छात्र छात्री माने पढ़ापढ़ी उत्तम प्रदर्शन करिबे, व्यवसाय रे सफलता प्राप्ति हेबो। प्रतिकार भगवान विष्णु को पूजा आराधना करंतु, विष्णु सहस्र नाम पाठ करंतु। मकर राशि दिनटी आपणक पई उत्साहप्रद रहिबो, मनरे प्रफुल्लता देखादेबो, स्वास्थ्य भल रहिबो, धार्मिक स्वभाव हेबे, स्थिर चित्तरे समस्त कार्य संपादन करिबे, पारिवारिक जीवन रे उत्तम बुझामणा रहिबो, छात्र छात्री माने पाठ प्रति ध्यान देबे, पड़ोसीक सह सुसंपर्क प्रतिष्ठा हेबो, व्यवसाय लाभप्रद हेबो। प्रतिकार महामृत्युंजय मंत्र पाठ करंतु। कुंभ राशि देह सुस्थ और मन भल रहिबो, कर्म क्षेत्र में उच्च अधिकारी परामर्श नहीं कार्य कले सुफल पाइबे, आर्थिक स्थिति में उन्नति परिलक्षित हेबो, महिला माने व्रत उपवास करिबे, कौनसी शुभ खबर हस्तगत हेबो, पारिवारिक जीवन शांतिपूर्ण रहिबो, पिला माने आज्ञाधीन रहिबे, व्यवसाय रे लाभ आशानुरूप हेबो। प्रतिकार जगतर नाथ जगन्नाथ को पूजा आराधना करंतु, तांकु तुलसी माळ अर्पण करंतु। मीन राशि मनोबल दृढ़ रहिबो, स्वास्थ्य अतुट रहिबो, प्रत्येक कार्य रे प्राधान्य विस्तार करिबे, आय अव्याहत रहिबो, पारिवारिक जीवन शांतिप्रद रहिबो, पड़ोसीक सह उत्तम संपर्क बजाय रहिबो, छात्र छात्री माने पढ़ापढ़ी रे उत्तम प्रदर्शन करिबे, बंधु सहयोग प्राप्त हेबो, दूर यात्रा सफल हेबो, व्यवसाय रे कारोबार वृद्धि सांगकु उत्तम लाभ मध्य मिलिबो। प्रतिकार माँ दुर्गा को पूजा अर्चना करंतु, माँ का पाखरे पणा लागी करंतु। डीटीवी ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु।